ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ଗୁପ୍ତଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏମିତି କିଛି ଗୁପ୍ତ ଜ୍ଞାନ ନେଇକି ଆସିଛି, ଯେଉଁ ଗୁପ୍ତ ଜ୍ଞାନ କି ଆପଣମାନେ କେବେ ସୁଦ୍ଧା ଜାଣିନଥିବେ କି ଶୁଣି ବି ନଥିବେ। ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆଜିର ଗୁପ୍ତ ଜ୍ଞାନ ଆରମ୍ଭ କରିବା। ଅଲ୍ଟ୍ରାସାଉଣ୍ଡ ବିନା ଆପଣମାନେ ଜାଣିପାରିବେ ମା ପେଟରେ ପୁଅ ହେବ କିମ୍ବା ଝିଅ ହେବ। ଅଲ୍ଟ୍ରାସାଉଣ୍ଡ ବିନା ଆପଣମାନେ ଜାଣିପାରିବେ ମା ପେଟରେ ପୁଅ ଅଛି କିମ୍ବା ଝିଅ ଅଛି। ସେ ଫର୍ମୁଲା ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ଦର୍ଶକ ବନ୍ଧୁ, ମୋ କଥା ଟିକେ ଧ୍ୟାନ ସେ ଶୁଣନ୍ତୁ। ଅଲ୍ଟ୍ରାସାଉଣ୍ଡ ବିନା ଆପଣମାନେ ଜାଣିପାରିବେ ମା ପେଟରେ ପୁଅ ଅଛି କିମ୍ବା ଝିଅ ଅଛି। ସେ ଫର୍ମୁଲା ଆପଣଙ୍କ ପାଖରେ ମୁଁ ପ୍ରକାଶ କରୁଛି। ପ୍ରଥମେ ଆପଣ ମୋ କଥା ଶୁଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା ଗର୍ଭିଣୀର ନାମଟାକୁ ଲେଖିବେ, ଯେତୁଟା ଅକ୍ଷର ହେଇଥିବ। ସପୋଜ ମିତା, ଗୀତା, ସୀତା, ସରିତା, ଆମେ ଗୋଟେ ନାମ ନେବା। ସେଥିରୁ ସରିତା ତିନୋଟି ଅକ୍ଷର, ସରିତା ତିନୋଟି ଅକ୍ଷର। ତାପରେ ଗର୍ଭିଣୀର ମାସ ନେବା। ସପୋଜ ମାସ ହେଉଛି 7, ଆଉ 7 ଇଏ ହେଲା ସରିତା ତିନୋଟି ଅକ୍ଷର। 7 ଆଉ 3 ଦୁଇ ଜଣକୁ ମିଶାଇ ଦେବେ। ମିଶାଇ ଦେବା ପରେ ଆପଣମାନେ କ'ଣ କରିବେ ନା ତାକୁ 55 ସାଥିରେ ମିଶାଇ ଦେବେ। 7 3 କେତେ ହେଲା? 10। 10 ହେଲା ବେଳକୁ ଏପଟୁ 55ରେ ଆପଣ ମିଶାଇବେ। 55 10 କେତେ ହେଲା? 65। 65 ହେଇଗଲା ପରେ ଆପଣମାନେ କ'ଣ କରିବେ? ତାକୁ 8ରେ ଭାଗ କରିବେ। ଭାଗ ଫଳରୁ ଆପଣମାନେ ଜାଣିପାରିବେ ଉତ୍ତର। ଆପଣମାନେ କେତେରେ ଭାଗ କରିବେ ନା 8ରେ ତାକୁ ଭାଗ କରିବେ। ଏପଟୁ ଆମର ଟୋଟାଲ୍ ହେଇଥିଲା କେତେ ନା 55, 55 10 65। 65 କି 8ରେ ଭାଗ କରିବା। 8 ଅଷ୍ଟା 64। ରହିଲା କେତେ ଭାଗଫଳ ରହିଲା? ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା 1। 1 ହେଲେ ଏଇଥିରୁ ଆମେ ଜାଣିବା ଯେ ତାଙ୍କର ପୁତ୍ର ସନ୍ତାନଟା ସୃଷ୍ଟି ହେବ। 1 3 5 ଯଦି ରୁହେ, ଜାଣିବେ ଯେ ପୁତ୍ର ହେବ। 1 3 5 ଯଦି ରୁହେ ଭାଗଶେଷ, ଜାଣିବେ ଯେ ପୁତ୍ର ହେବ। 2 4 6 ଯଦି ରୁହେ ଭାଗଶେଷ, ଜାଣିବେ ଯେ କନ୍ୟା ହେବ। 2 4 6 ଯଦି ରୁହେ, ଜାଣିବେ ଯେ କନ୍ୟା ହେବ। ଆଉ ଯଦି ରହିଲା 0 7, ତେବେ ଗର୍ଭିଣୀର ଗର୍ଭପାତ। ଯଦି 0 କିମ୍ବା 7 ରହିଲା, ଜାଣିବେ ଯେ ସେ ଗର୍ଭଟି ନଷ୍ଟ ହେଇଯିବ କିମ୍ବା ସେ ସନ୍ତାନଟି ଯେଉଁ ସୃଷ୍ଟି ହେବ, ମଲା ଛୁଆଟି ସୃଷ୍ଟି ହେବ।